ଚିନିକି କରି ଏ ଖବର ସଂକେତ ତାଇ ଦେଶୀ ରେ ମାଏଲା ଝଡ଼, ସଂକେତ ତାଇ ଦେଶୀ ରେ ମାଏଲା ଝଡ଼। ନୂଆ ଗାଁଟି ଆମର ରେ ମାଏଲା ଝଡ଼, ବିଭାଗ ଅନୁଗୋଳରେ ମାଏଲା ଝଡ଼, ଆମ ଓଡ଼ିଶା ସରକାର ମାଏଲା ଝଡ଼। ନୂଆ ଖାତା, ନୂଆ ଖାତା, ନୂଆ ଖାତା। ଆମ ଓଡ଼ିଶା ସରକାରରେ ମାଏଲା ଝଡ଼, ବିଭାଗ ମାଏଲା ଝଡ଼। ବନ୍ଧୁଗଣ, ଆଜିକାଲି କାର୍ଯ୍ୟକ୍ରମ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ହେଲା ସଚେତନତା କାର୍ଯ୍ୟକ୍ରମ। ଆମେ କେମିତିକା ସବୁଦିନ ପାଇଁ ଜୀବନ ସାରା ଜୀବନ ସୁସ୍ଥରେ ରହିବା, ସୁଖରେ ରହିବା, ଆଉ ଆମ ଜଙ୍ଗଲ ମଧ୍ୟ ପରମ ଧର୍ମ, ଆମର ବନ୍ଧୁ, ଆମର ଜୀବନ, ଏହାକୁ ବି ଆମେ ମଧ୍ୟ ଆମ ଧର୍ମ ହିସାବରେ ପାଳନ କରିବା, ଆଉ ଜଙ୍ଗଲକୁ ସୁରକ୍ଷା ଦେବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା। ଆଉ କେତେବେଳେ ଯେ ଅଘଟଣ ମଧ୍ୟ ଘଟି ଯାଉଛି, କେତେବେଳେ ମଣିଷ ଆଉ ହାତୀ ଆକ୍ରମଣରେ କେତେବେଳେ ମଣିଷ ଜୀବନ ଯାଉଛି ତ କେତେବେଳେ ହାତୀଙ୍କ ଜୀବନ ଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କେତେ କେତେ ମଧ୍ୟ ବ୍ୟକ୍ତି ଅଛନ୍ତି, ପଶୁ ଶିକାର କରି ମାଂସ ଲୋଭରେ, ଚମଡ଼ା ଲୋଭରେ, ଆଉ ଶିଙ୍ଗ ଲୋଭରେ, ଦାନ୍ତ ଲୋଭରେ ଏସବୁ ମଧ୍ୟ କୁକାର୍ଯ୍ୟ କରିଥାନ୍ତି ଅନମନୁଷ୍ୟା ଲୋକ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। କାରଣ ସୃଷ୍ଟି ଅନୁଯାୟୀ ବିଧାତାଙ୍କର ଏତିକି ବିଧାନ ଅଛି, ଜଣେ ମଣିଷର ଯେତିକି ଅଧିକାର, ଜଣେ ଗୋଟେ ହାତୀର ଯେତିକି ଅଧିକାର, ଗୋଟେ ପିମ୍ପୁଡ଼ିର ମଧ୍ୟ ସମାନ ଅଧିକାର ଅଛି। ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରି କାଳାତିପାତ କରିବା ପାଇଁ ସମସ୍ତଙ୍କର ସମାନ ଅଧିକାର। ଜଣେ ଜଣକୁ ହିଂସା କରି ତାକୁ ଆକ୍ରମଣ କରି ତା ମାଂସ ଖାଇବା, ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆଉ ଗୋଟିଏ କଥା ମା ମାନେ, ଆମେ ଯେଉଁ ନିଶ୍ୱାସ ନେଉଛନ୍ତି, ଯେତେ ସବୁ ଔଷଧ ଆମେ ବ୍ୟବହାର କରୁଛନ୍ତି, ଔଷଧ, କାପସୁଲ, ପିଲ୍, ଇଞ୍ଜେକ୍ସନ, ସିରପ, ଏସବୁ ବୃକ୍ଷରୁ ହିଁ ଉତ୍ପନ୍ନ ହୋଇଥାଏ। ଆଉ ଆମେ ମଧ୍ୟ ଯାହା ନିଶ୍ୱାସ ନେଉଛନ୍ତି ତାହା ହେଉଛି ଅମ୍ଳଜାନ। ଏପରିକି ଅମ୍ଳଜାନ ନ ନେଲେ ଆମେ ଗୋଟେ ନିମିଷ ମଧ୍ୟ ବଞ୍ଚିବା କଷ୍ଟକର ହୋଇ ପଡ଼ିଥାଏ। ତେଣୁ ଏସବୁ ବୃକ୍ଷରୁ, ବୃକ୍ଷ ହିଁ ଆମ ଜୀବନ। ଆଉ ଏଇ ବୃକ୍ଷ ଲାଗି ହିଁ ବର୍ଷା, ବର୍ଷାରୁ ଆମେ ଚାଷବାସ କରି ମଧ୍ୟ ଆମେ ତାହା ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏଇ ବୃକ୍ଷ ହିଁ ଏଥିପାଇଁ ଆମର ଜୀବନ, ବୃକ୍ଷ ହିଁ ଆମ ଜୀବନ, ବୃକ୍ଷ ହିଁ ବନ୍ଧୁ, ଜଙ୍ଗଲ ହିଁ ଜୀବନ, ଜଙ୍ଗଲ ହିଁ ବନ୍ଧୁ। ଆଉ ଏ ଅତି ନିକଟତର ବନ୍ଧୁ ବନ୍ୟଜନ୍ତୁ, ହାତୀ, ବାଘ, ଭାଲୁ, ଆଉ ଯେତେ ପ୍ରକାର ଅଛନ୍ତି, ଠେକୁଆ, ହରିଣ, ସମସ୍ତେ ଆମର ଜଣେ ଜଣେ ବନ୍ଧୁ, ସମସ୍ତେ ଆମ ହିତରେ ଲାଗିଥାନ୍ତି। ତେଣୁ କାହାରିକୁ ଆମେ କେବେ ହେଲେ ହିଂସା କରି, କାହାକୁ ଆକ୍ରମଣ କରି ପଶୁ ଶିକାର, ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଯାହା ପାଇଁ ଆଜି